ପୁଅର ଶାବଳ ଚୋଟରେ ବାପାର ମୃତ୍ୟୁ ଘଟଣା ଘଟିଛି କୋରାପୁଟ ଲମତାପୁଟ ନନ୍ଦପୁର ଥାନା ପେଦାଢାବା ଗାଁରେ ପୁଅ ତ୍ରିନାଥ ଖରା କୌଣସି କାରଣକୁ ନେଇ ବାପା ଡମୁ ଖରା ସହିତ ବଚସା ହେବା ଯୋଗୁଁ ଶାବଳରେ ଆକ୍ରମଣ କରିଥିଲା ଘଟଣାସ୍ଥଳରେ ଡମୁଙ୍କ ମୃତ୍ୟୁ ଘଟିଥିବା ବେଳେ ନନ୍ଦପୁର ପୁଲିସ ଖବର ପାଇ ମୃତଦେହ ଜବତ କରିଛି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲମତାପୁଟ ରିପୋର୍ଟର ଜି ଉଦୟ କୁମାର ପୁରା ଘଟଣାକୁ ନେଇ କ'ଣ ସୂଚନା ରହୁଛି ଉଦୟ ପୁଅର ଶାବଳ ଚୋଟରେ ବାପାର ମୃତ୍ୟୁ କେଉଁ କାରଣକୁ ନେଇ ବଚସା ହୋଇଥିଲା ଏବଂ ପୁଅକୁ ବର୍ତ୍ତମାନ ସମୟରେ ସେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ କ'ଣ କରୁଛି ଦେଖନ୍ତୁ ବିଜୟଲକ୍ଷ୍ମୀ ଗୋଟେ ଅଭାବନୀୟ ଘଟଣା ଘଟିଛି ନନ୍ଦପୁର ଥାନା ଅନ୍ତର୍ଗତ ପାଦୁଗୁଡା ଗାଁରେ ବାପା ସାଙ୍ଗରେ ପୁଅ ଝଗଡା ଲାଗିକିରି ପୁଅ ଗୋଟେ ଶାବଳ ସାଙ୍ଗରେ ବାପା ଉପରେ ଆକ୍ରମଣ କରିଥିଲା ଯୋଉ ଘଟଣାରେ ଦାମଖର ଘଟଣାସ୍ଥଳରେ ମୃତ୍ୟୁ ହେଇଛନ୍ତି ହେଲେ ତାପରେ ଘଟଣା ଶୁଣିଲା ପରେ ନନ୍ଦପୁର ପୋଲିସ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଗାଁରେ ଯାଇକିରି ତାକୁ ଅଟକ କରିକି ତାକୁ ବର୍ତ୍ତମାନ ନେଇକି ଆସିଛନ୍ତି ବର୍ତ୍ତମାନ କୌଣସି କଣ ପାଇଁ ଝଗଡା ହେଲା ସେ ବିଷୟରେ ତାଙ୍କ ଇନଭେଷ୍ଟିଗେସନ ଚାଲୁଛି ବିଜୟଲକ୍ଷ୍ମୀ ତାଙ୍କ ସେ ସମୟରେ ଯୋଉମାନେ ରହିଥିଲେ ପରିବାର ଲୋକେ ସେମାନେ କିଛି ତାଙ୍କର କିଛି ପ୍ରତିକ୍ରିୟା ରହିଛି ବୋଲେ ବର୍ତ୍ତମାନ କଣ ହେଇଥିଲା ବାପା ପୁଅ ସାଙ୍ଗରେ ଯୋଉ ପୁଅ ଯଦି ମଦ ପିଇକିରି ମଦ ବିଷୟରେ ହଉଛି ବୋଲିକିରି ଜଣାପଡୁଛି ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନରେ ପୁରାପୁରି ଜଣାପଡିଲା ପରେ ସନ୍ଧ୍ୟାରେ ଆମେ ଜଣାଇବୁ ବୋଲିକିରି ଏସ୍ଡିପିଓ ନନ୍ଦପୁର କହିଛନ୍ତି ତାଙ୍କ ପୁଅକୁ କିଛି ଏପର୍ଯ୍ୟନ୍ତ ପଚରା ଉଚରା କରାଗଲାଣି ଏ ବାବଦରେ ବର୍ତ୍ତମାନ ଅଟକ ରଖି ବର୍ତ୍ତମାନ ବିଚାର ଚାଲୁଛି ହେଲେ ସନ୍ଧ୍ୟା ସୁଦ୍ଧା ପୁରା ଡିଟେଲ୍ସ ଦେବ ବୋଲିକିରି ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି ଆଚ୍ଛା ଠିକ୍ ଅଛି ବହୁତ ବହୁତ ଧନ୍ୟବାଦ ଜି ଉଦୟ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ପୁଅର ଶାବଳ ଚୋଟରେ ବାପାର ମୃତ୍ୟୁ ହୋଇଛି ଘଟଣା ଘଟିଛି କୋରାପୁଟ ଲମତାପୁଟ ନନ୍ଦପୁର ଥାନା ପେଦାଢାବା ଗାଁରେ ଯେଉଁଠିକି କୌଣସି କାରଣକୁ ନେଇ ବଚସା ହେବା ଫଳରେ ପୁଅ ଉତ୍କ୍ଷିପ୍ତ ହୋଇ ବାପାକୁ ଆକ୍ରମଣ କରିଥିଲା